ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ତୁମେ 1ରୁ 8 ଅଙ୍କ ପର୍ଯ୍ୟନ୍ତ ପରିଚୟ ପାଇସାରିଛ। ଆଜି ଆମେ ଚିତ୍ର ମାଧ୍ୟମରେ 9 ଅଙ୍କର ପରିଚୟ ପାଇବା। ଏଇ ଦେଖ, ଏହା ହେଉଛି ଗଛର ଚିତ୍ର। 1ଟି ଗଛ। କେତୋଟି ଗଛ? 1ଟି ଗଛ। 1ଟି ଗଛ। 1ଟି ଗଛରେ ମୁଁ ଆଉ ଗୋଟିଏ ଗଛକୁ ମିଶାଇ ଦେଲି। ଏବେ ଗଣି ଦେଖିବା। 1, 2, 2ଟି ଗଛ। 2ଟି ଗଛରେ ପୁଣି ଆମେ ଆଉ ଗୋଟିଏ ଗଛକୁ ମିଶାଇ ଦେବା। 1, 2, 3, 3ଟି ଗଛ। 3ଟି ଗଛରେ ଆଉ ଗୋଟିଏ ଗଛ ମିଶାଇ ଦେଉଛି। ଏବେ ସମସ୍ତେ ଗଣିବା। 1, 2, 3, 4, 4ଟି ଗଛ। 4ଟି ଗଛରେ ପୁଣି ଗୋଟିଏ ଗଛ ମିଶାଇ ଦେବା। ଏବେ ସମସ୍ତେ ଗଣିବା। 1, 2, 3, 4, 5, 5ଟି ଗଛ। 5ଟି ଗଛରେ ପୁଣି ଆଉ ଗୋଟିଏ ଗଛ ମିଶାଇ ଦେବା। ଏବେ ଗଣିବା। 1, 2, 3, 4, 5, 6, 6ଟି ଗଛ ହେଲା। 6ଟି ଗଛରେ ମୁଁ କ'ଣ କରିବି? ଆଉ ଗୋଟିଏ ଗଛକୁ ମିଶାଇ ଦେବି। ଏବେ ସମସ୍ତେ ଗଣିବା। 1, 2, 3, 4, 5, 6, 7, 7ଟି ଗଛ। 7ଟି ଗଛରେ ପୁଣି ଆଉ ଗୋଟିଏ ଗଛକୁ ମିଶାଇ ଦେବା। ଏବେ ଗଣି ଦେଖିବା। 1, 2, 3, 4, 5, 6, 7, 8, 8ଟି ଗଛ। 8ଟି ଗଛରେ ପୁଣି ଆଉ ଗୋଟିଏ ଗଛକୁ ମିଶାଇ ଦେବା। ଏବେ ସମସ୍ତେ ଗଣିବା। 1, 2, 3, 4, 5, 6, 7, 8, 9। କେତୋଟି ଗଛ? 9ଟି ଗଛ। ସମସ୍ତେ କହିବା, 9ଟି ଗଛ। ଏ ମଝିରେ ଯେଉଁ ଅଙ୍କ ଅଛି, ଏଇଟା ହେଉଛି 9 ଅଙ୍କ। ସମସ୍ତେ କହିବା, 9, 9, 9। ତାହେଲେ ଭାଇ ଭଉଣୀ, ଆଜି ଆମେ ଚିତ୍ର ମାଧ୍ୟମରେ 9 ଅଙ୍କର ପରିଚୟ ପାଇଲେ। ଆମେ ଘରେ ମଧ୍ୟ ଠିକ୍ ଏହିପରି ଭାବରେ ଅନେକ ଗୁଡ଼ିଏ ଚିତ୍ର କିମ୍ବା କାଠି ସାହାଯ୍ୟରେ 1ରୁ 9 ଅଙ୍କ ପର୍ଯ୍ୟନ୍ତ ଗଣିବା ଶିଖିବା।